ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ସମିତି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଉଦ୍ୟମ କ୍ରମେ ବାବା ସୁବର୍ଣ୍ଣ ମେରୁଙ୍କ ପ୍ରାଙ୍ଗଣରେ ଏକ ସଭାର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନ୍ଦାକିନୀ ନାଗ ଏବଂ ବିଡ଼ିଓ ରବୀନ୍ଦ୍ର ପଟେଲ ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ପ୍ରଭାସ କୁମାର କର୍ଣ୍ଣ। ଶାନ୍ତି କୁଟୀରରେ ରହୁଥିବା କୁଷ୍ଠରୋଗୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5,000 ଲେଖାଏଁ ଟଙ୍କା ଦିଆଯାଇ କୁକୁଡ଼ା ପାଳନ, ଛେଳି ପାଳନ ଏବଂ ଅନ୍ୟ ଉପରେ ନିର୍ଭର ନକରି ଭିକ୍ଷାବୃତ୍ତିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ଆଜି ତାଙ୍କର ନିତ୍ୟ ବ୍ୟବହାର ଜିନିଷ ଯଥା କମ୍ବଳ, ଛତା, ଶାଢ଼ୀ, ଲୁଙ୍ଗି, ଘରକଣା ସାମଗ୍ରୀ, ନିତ୍ୟ ବ୍ୟବହାର ଜିନିଷ ସବୁ ଜିଲ୍ଲା ପ୍ରଶାସନ ଯୋଗାଇ ଦେବା ସହ ଆଗାମୀ ଦିନରେ ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇ ଅନ୍ୟ ଉପରେ ନିର୍ଭର ନକରି ଫୁଲ ଚାଷ, ଛତୁ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ କରି ନିଜ ପେଟ ପୋଷିପାରିବେ ତା ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି। ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆମ ସହିତ ଅନ୍ୟତମ ସମ୍ମାନିତ ଅତିଥି ଅଛନ୍ତି ପଞ୍ଚାୟତ ସମିତି ସୋନପୁରର ଅଧ୍ୟକ୍ଷା ସମ୍ମାନନୀୟା ଶ୍ରୀମତୀ ନାଗ ମହୋଦୟା, ଏବଂ ଆଜିର ଶିବିରର ସଭାପତି ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୋନପୁର ଶ୍ରୀଯୁକ୍ତ ପଟେଲ ମହୋଦୟ। ଆମର ସହାୟ ଯୋଜନା ହେଉଛି